ଶୀଘ୍ର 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 ଟାଇମ୍ ହେଲା କେତେ ଥର କହୁଛୁ ପିଣ୍ଟୁ ବଡ଼ ବାପା କହିପାରୁନୁ ପିଣ୍ଟୁ କହୁଛୁ ତୋ ସାଙ୍ଗ ନା ରେଡ଼ି ତ ଟିକେ କ୍ୟାମେରାକୁ ଓକେ କରିଦିଅ ହାଏ ହ୍ୟାଲୋ ନମସ୍କାର ଗୁଡ଼ ମର୍ଣ୍ଣିଂ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଦିସ୍ ଇଜ୍ ସାଗର ଏଣ୍ଟରଟେନମେଣ୍ଟ ୱେଲକମ୍ ଟୁ ୟୁ ମାଇ ଦିସ୍ ଇଜ୍ ନ୍ୟୁ ବ୍ଲଗ୍ ସୋ ଫ୍ରେଣ୍ଡ ବର୍ତ୍ତମାନ ଆମେ ଦେଖିପାରୁଥିବେ ଛାତ ଉପରେ ଅଛୁ ତ ବର୍ତ୍ତମାନ ଉର୍ମି ଲୁଗା ଶୁଖାଉଥିଲେ ଛାତ ଉପରେ ତ ଆମେ ସେଥିପାଇଁ ଛାତ ଉପରେ ଅଛୁ ତ ସକାଳୁ ସବୁ ନିତ୍ୟକ୍ରମ ସରିଗଲାଣି ମର୍ଣ୍ଣିଂ ବ୍ରେକ୍ଫାଷ୍ଟ ବି ଅଲରେଡ଼ି ସରିଗଲାଣି କରିବା ପୂର୍ବରୁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଜଣାଇ ଦେବାକୁ ଚାହୁଁଛି କି କାଲିର ଭିଡ଼ିଓ ଯେଉଁ ମୋର ଅପଲୋଡ଼ କରିବାର ଥିଲା ତ କାଲି ଟିକେ ନେଟୱାର୍କ ଇସ୍ୟୁ ଥିଲା ଯେଉଁଥିପାଇଁ କି ଠିକ୍ ସମୟରେ ମୁଁ ଭିଡ଼ିଓଟି ପୋଷ୍ଟ କରିପାରିଲିନି ଯେଉଁମାନେ ଆମ ଚ୍ୟାନେଲକୁ ଆଉ ଆମମାନଙ୍କୁ ଏତେ ସାରା ଢେର୍ ସାରା ଭଲ ପାଇବା ଦେଇଛନ୍ତି ଖାସ୍ କରି ସେହି ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ତ ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚୟ ଭାବରେ ଦେଖିବେ ଠିକ୍ ସନ୍ଧ୍ୟା 5:43 ତ କେବେ ବି ଦେଖିବାକୁ ଭୁଲିବେନି ତ ଆରମ୍ଭ କରିବା ଆଜିର ବ୍ଲଗ୍ଟି ତ ଫ୍ରେଣ୍ଡସ୍ ଆଜିର ଟପିକ୍ ହେଉଛି ତ ଆମେମାନେ ବ୍ଲଗ୍ ବନାଉଛୁ ବୋଲି ରିଲ୍ସ ବନାଉଛୁ ବୋଲି କିଛିଟା ଲୋକମାନେ ଆମକୁ ମାନେ ଖରାପ ଦର୍ଶାଇବାକୁ ଚାହୁଁଛନ୍ତି ତ ସେମାନେ ଭାବୁଛନ୍ତି ଏମାନେ ରିଲ୍ସ କରୁଛନ୍ତି ଏମାନେ ମୋ ବିଷୟରେ ବହୁତ ଖରାପ ମାନେ ସେମାନେ ଚର୍ଚ୍ଚା ଆରମ୍ଭ କରିଦେଇ ସାରିଲେଣି ଭଉଣୀମାନଙ୍କ ପାଇଁ ଆଜିର ଟପିକ୍ ତ ଯେଉଁମାନେ ଆମକୁ ଏଇ ପ୍ଲାଟଫର୍ମରେ ଆମେ କାମ କରୁଛୁ ବୋଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ ଖରାପ ଦର୍ଶାଉଛନ୍ତି ବା ଆମ ବିଷୟରେ ଖରାପ କହୁଛନ୍ତି ଅଯଥା ସମୟ ନଷ୍ଟ କରୁଛୁ ବୋଲି କହୁଛନ୍ତି ତ ସେଇମାନଙ୍କୁ ମୁଁ ଜଣାଇଦେବାକୁ ଚାହେଁ ସେମାନେ ତ ନିଜେ କିଛି କରିପାରିବେନି ତାଙ୍କ ଦ୍ୱାରା ତ ଶାଗ ବି ସିଝିବନି କିନ୍ତୁ ସେମାନେ ଅନ୍ୟ କିଏ କ'ଣ କରିବେ ଥାର୍ଡ଼ ପର୍ସନ୍ ସେମାନେ ଜଳି ପୋଡ଼ି ଖାଲି ମରିବେ ତ ଏସବୁ କରିବାକୁ ସିନା ତାଙ୍କ ପାଖରେ ସମୟ ନାହିଁ କିନ୍ତୁ ପର ଚର୍ଚ୍ଚା ପର ଘର ଭାଙ୍ଗିବା ପର ନାଁରେ ସବୁବେଳେ ସକାଳ ଆରମ୍ଭଠୁ ରାତି ଶେଷ ପର୍ଯ୍ୟନ୍ତ ଆଲୋଚନା କରିବା ଏସବୁ ବେଳକୁ ବେଶ୍ ସମୟ ଅଛି ତାଙ୍କ ସେମାନଙ୍କ ପାଖରେ ଆଉ ନିଜ ପିଲାମାନଙ୍କୁ ରାସ୍ତା କଡ଼ରେ ନେଇକି ନଚେଇବା ସେତେବେଳକୁ ମାନେ 32 ଜାଗାରେ ଆଉ 2 ଦାନ୍ତ ଏକ୍ସଟ୍ରା ଦେଖାହେଉଛି 34 ଦାନ୍ତ ମାନେ ସେତେବେଳକୁ ବହୁତ ଭଲ ଭାବରେ ସେମାନେ ଏନ୍ଜୟ କରୁଛନ୍ତି ବେଶ୍ ମଜା ଉଠାଉଛନ୍ତି ଆଉ ଅନ୍ୟ କିଏ କ'ଣ କଲା ସେଇଟାକୁ ସହିପାରୁନାହାନ୍ତି ପୁରା ଜଳି ପୋଡ଼ିକି ପାଉଁଶ ହେଇଯାଉଛନ୍ତି ତ ସେମାନେ ସେମିତି ଜଳୁଥାନ୍ତୁ ସେମିତି ମରୁଥାନ୍ତୁ ସେମାନେ ସେମିତି ମାନେ ଦେଖୁଥିବେ ଆଉ ତାଙ୍କ ଆଖି ସାମ୍ନାରେ ଆମେ ଏମିତି ଆଗକୁ ବଢ଼ି ବଢ଼ି ଚାଲୁଥିବୁ ସେ ସେମିତି ଦେଖି ଦେଇକି ରହୁଥିବେ ତ ଏହା ହେଉଛି ମୋ ମତ ଆଉ ଆପଣମାନଙ୍କର ମତ କ'ଣ ଯେଉଁମାନେ ଯେଉଁ ଭାଇ ଭଉଣୀମାନେ ସୋସିଆଲ ମିଡ଼ିଆକୁ ବହୁତ ଭଲ ପାଉଛନ୍ତି ସୋସିଆଲ ମିଡ଼ିଆରେ ବେଶ୍ ନାଁ କମିସାରିଛନ୍ତି ସେ ମୋର ସେହି ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ ଯେ ସେମାନେ ବି କିଛି ମତ ରଖନ୍ତୁ ଯାହାଦ୍ୱାରା ସେମାନେ ଦେଖନ୍ତୁ ଜାଣନ୍ତୁ ଯେ ଅନ୍ୟକୁ ଖରାପ ଦର୍ଶାଉଥିବା ଲୋକମାନେ ସତରେ ସେ ନିଜେ କେତେ ଖରାପ ତ ଆମର ଉର୍ମି ମ୍ୟାଡ଼ାମ୍ ବର୍ତ୍ତମାନ ଆମ ମୋ ସହିତ ଝଗଡ଼ା କରିବା ପାଇଁ ଏଠି ନିରଳା ବସିଯାଇଛନ୍ତି ଦେଖିପାରୁଥିବେ ମାନେ ଏମିତି କେବେ ବସିଥିବାରେ ଆପଣମାନେ ଦେଖିନଥିବେ ଆଜି ଫାର୍ଷ୍ଟ ଟାଇମ୍ ବସିଛନ୍ତି ଭଉଣୀ ବାହାଘର ଆଗକୁ ଆସୁଛି ତ ସେଥିପାଇଁ ଟିକେ ଚର୍ଚ୍ଚା ଚଲେଇଛନ୍ତି କେମିତି ବାହାଘର ହେବ କ'ଣ ହେବ ମନ ଉଚ୍ଛନ କଲାଣି କହିଲାଣି ମୋତେ କହୁଛି ଭାଇ ଆଉ ଯାହା ବି ହଉ ଏଇ ବର୍ଷଟା ଲାଷ୍ଟ ଏଇ ବର୍ଷ ମୋର ମ୍ୟାରେଜ୍ କରିଦେବା ଆଉ ଆର ବର୍ଷକୁ ରଖିବନି ଭାଇ ଆଉ ହଁ ଆଉ ମୋତେ କହିଥିଲା ଆଉ ଭଲ ଲାଗୁନି ଆଉ ଭାଇ ବହୁତ ବାହା ହେବାକୁ ଇଚ୍ଛା ହେଲାଣି କହୁଥିଲା ନା ସେ କେବେ କହିନଥିବା ମୁଁ ମିଛରେ କହୁଛି ଗାଲରେ ଏଠି ନାକରେ ଏଠି ସବୁ କ'ଣ ସବୁ ଡୁମ୍ ବାହାରିଛି ସବୁ କାନରେ କ'ଣ କାନରେ କ'ଣ ପାଇଁ ସିନ୍ଦୁର ଏଠି କାନ କ'ଣ ପାଇଁ ଲଗାନି କି କ'ଣ ପାଇଁ କାନରେ କିଏ ବସିଛନ୍ତି କ'ଣ ଆଉ ନହେଲେ ଦର୍ଶକ ମାରିବେ ତୋତେ କାନରେ ସରସ୍ୱତୀ ବସିଛନ୍ତି ନା ସେଇଗୁଡ଼ାକ ଆଉ ଦେଖିକି ଶିଖିପାରୁନୁ ଭୁଲି ଯାଇଛୁ ତ ଫ୍ରେଣ୍ଡସ୍ ଏବେ ଟିକେ ମେଡ଼ିସିନଟା ଖାଇଦେବା କାରଣ ବହୁତ ଥଣ୍ଡା ମୋତେ ପ୍ରବଳ
ଆଉ ଥଣ୍ଡା କାଶ ତ ଏଥିପାଇଁ କାଲି ସକାଳେ ଯାଇକି ମାର୍କେଟରୁ ମେଡ଼ିସିନ ନେଇକି ଆସିଥିଲି, ତ ରାତିରେ ଖାଇଥିଲି, ଆଉ ବି ଅଛି, ତ ଏବେ ଟିକେ ଖାଇନେବା। କାରଣ ଥଣ୍ଡାଟା ଯେଉଁ ବନ୍ୟା ପାଣି ଆସିଲା ଟିକେ ପାଣିରେ ଏପଟ ସେପଟ ହେଇକିନା ଥଣ୍ଡାଟା ଜୋରରେ ମାତ୍ରାରେ ଧରି ନେଇଛି, ତ ଟିକେ ମେଡ଼ିସିନଟା ଖାଇନେବା। ଏତେ ବଡ଼ ବଡ଼ ମେଡ଼ିସିନ ମାନେ ଏକୁ ହଜମ କରିବା ବହୁତ କଷ୍ଟ, ଏତେ ବଡ଼ ବଡ଼ ମେଡ଼ିସିନ ଦେଇଛନ୍ତି। ମୁଁ ମେଡ଼ିସିନ କେବେ ବି ଖାଏନି, ଖାଇବା ଭାରି କଷ୍ଟ। ଦୁଇଟା ଗଲା, ଆହୁରି ଗୋଟେ ବାକି ରହିଲା, ଏକୁ ବି ଖାଇବାକୁ ପଡ଼ିବ। ସାମାନ୍ୟ ଟିକେ ଥଣ୍ଡା ଧରି ନେଇଛି, ତିନିଟା ମେଡ଼ିସିନ ଖାଇବାକୁ ପଡ଼ୁଛି। ଥଣ୍ଡା ସହିତ କଫ, କଫ ଜଡ଼ି ଯାଇଛି, ପୁରା ଛାତି ପୁରା ବଥା। ସରିଗଲା ଏବେ ମେଡ଼ିସିନ ଖାଇବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ, ତ ଦେଖା ହେବ ପୁଣି କାଲି ଠିକ୍ ଏଇ ସମୟରେ। ଦେଖିବାକୁ ଭୁଲିବେନି, ନିହାତି ଦେଖିବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆସିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ରହିଲି, ନମସ୍କାର।